ନମସ୍କାର, ମୁଁ ଲତା ଲତାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ କ୍ଷୀରିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ନଡ଼ିଆ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଗୋବିନ୍ଦଭୋଗ ରାଇସ୍ ନେଇଛି ହାଫ୍ କପ୍। ଏବେ ଚାଉଳ ଧୋଇକି ବତୁରେଇ ନେବା। ଏବେ ଚାଉଳ ବତୁରି ଗଲାଣି। ଏବେ ଚାଉଳ ନଡ଼ିଆ କରା ଏକା ସାଙ୍ଗରେ ବାଟି ନେବା। ଅଳ୍ପ ପାଣି ମିଶେଇ ନେବା। ଏବେ ମୁଁ କିଛି କାଜୁ କିସମିସ ନେଇଛି। ଏବେ ଗ୍ୟାସ ଅନ୍ କରିବା, ଗୋଟେ ଡିଶ୍ ବସେଇ ନେବା। ଡିଶ୍ ଗରମ ହେଲା ପରେ ଘିଅ ଦେବା। ଘିଅ ଗରମ ହେଲା ପରେ କାଜୁ କିସମିସ ଭାଜି ନେବା। କାଜୁ କିସମିସ ଭାଜି ହେଇଗଲା ପରେ କାଢ଼ି ନେବା। ଏବେ ସେଇ ଡିଶ୍ରେ ଅଳ୍ପ ତେଜପତ୍ର ଦେବା, ପାଣି ଦେବା। ପାଣିରେ ନଡ଼ିଆ ଚାଉଳ ବଟା ଦେବା ପୂର୍ବରୁ ଭଲ ଭାବରେ ଗୋଳେଇ ନେବା। ଲଗାତାର ଚାଉଳ ବଟା ଗୋଳେଇ ନେବା। କମ୍ ଆଞ୍ଚରେ 10-15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳେଇ ନେବା। ଚାଉଳ ନଡ଼ିଆ ସିଝିଗଲା ପରେ ଅଳ୍ପ ଟିକେ ଲୁଣ ଦେବା। ଏବେ ସିଝା କ୍ଷୀର ଦେବା। ଲଗାତାର ଚାଉଳ ଗୋଳେଇ ନେବା। ଚାଉଳ ନଡ଼ିଆ ବଟା ଭଲ ଭାବରେ ସିଝିଗଲା ପରେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣ ମିଠା ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। କ୍ଷୀରି ଟିକେ ବହଳିଆ ହେଇଗଲା ପରେ ଗ୍ୟାସ ବନ୍ଦ କରିଦେବା। ଏବେ ଗୁଜୁରାତି ଗୁଣ୍ଡ ଦେବା। ଭାଜିକି ରଖିଥିବା କାଜୁ କିସମିସ ଦେବା।